ହେଉଛି ଆମର ମୋଷ୍ଟ ଅୱେଟେଡ୍ ଖାନଗର ମେଢ଼ ଆପଣମାନେ ଦେଖିପାରୁଥିବେ ମୁକୁଟଟା ପୁରା ଚାଲ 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 ସାନ ଭାଇ ମାନେ କିଏ ଆର ବାରଟାରେ ଲୋକ ଦହିବରା ଖାଉଛନ୍ତି ଗୁପଚୁପ ଖାଉଛନ୍ତି ବୁଲୁଛନ୍ତି ଅଲଗା ପ୍ରକାର ମାନେ କଟକ ଶୁଏ ନାହିଁ ଗେଟ୍ଟା ପୁରା ବହୁତ ସୁନ୍ଦର ହେଇଛି ଉପରେ ପୁରା ତୋରଣ ଫୋରଣ ଲାଗିଛି ମାନେ ମୁଁ ଆସିଥିଲି ଦଶହରା ବୁଲିବାକୁ ମେଢ ସବୁ ଦେଖିଥିଲି ତୋ ନମସ୍ତେ ଭାଇ ଓର ବେନ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ ସଲା ପକେଇ ଘାଣ୍ଟି ଦେଲେ ହ୍ୟାଲୋ ଭାଇ ନମସ୍କାର କେମିତି ଛନ୍ତି ସମସ୍ତେ ଆଶା କରିକି ସମସ୍ତେ ଭଲରେ ଥିବେ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରେଶ ଆପଣଙ୍କୁ ୱେଲକମ୍ କରୁଛି ଜଲ୍ଦି ଜଲ୍ଦି ରାପଅପ୍ କରିବା ମାନେ ଜଲ୍ଦି ଜଲ୍ଦି ସାରିବା ମାନେ ଆପଣମାନେ ସମସ୍ତେ ଶୋଇଥିବେ କାରଣ ଟାଇମ୍ ହେଲାଣି 11 ମାନେ ରାତି 11 ଅବିକା ଆମେ ଯାଉଛୁ ଟିପିକାଲ କଟକ ଦୁର୍ଗା ପୂଜା ଟୁର୍ରେ ମାନେ ଦଶହରା ଟୁର୍ ଆଜି ଆପଣଙ୍କୁ ମୁଁ ଦେଖେଇବି ରାତି 11 ପରେ ଆଉ 2 ପରେ ଗୋଟେ ପରେ ଯାହା ବି ଆମେ କଟକ ଟୁର୍ ପୁରା ବୁଲି ସାରିଲା ପରେ ଯାହା ବି ଆମର ଟାଇମ୍ ବଞ୍ଚିବ ତାପରେ ସାଙ୍ଗେ ସାଙ୍ଗେ ଆସି ଘରକୁ ଆସିକି କାର୍ ଥୋଇକି ପୁଣି ଆମେ ବାଇକ୍ରେ ଯିବା ବାଇକ୍ ଥୋଇକି ପୁଣି ଆମେ କାର୍ରେ ଯିବା ଭୁବନେଶ୍ୱର ଟୁର୍ ପାଇଁ ତ ଆଜି ପୁରା କମ୍ପ୍ଲିଟ୍ ଟୁର୍ କରିବା ଗୋଟେ ବଡ଼ ବ୍ଲଗ୍ ହବ ତ ଦେଖିବାକୁ ଜମା ବି ଭୁଲିବେନି ଅବିକା ସବୁ ମାନେ ସବୁ ମେଢ ସବୁ ଜାଗାରେ ଯେତେବେଳେ ମେଢ ମୁଁ ନିଜେ ଦେଖିପାରିବି ସବୁ ମେଢ କଭର କରାହବ ଆଉ ଟିପିକାଲ ଯେଉଁ ଲାଇଟିଂ ଥାଏ ଯାହା ବି ଥାଏ ଯେଉଁ ମାନେ କଟକର ମାନେ ଯେଉଁ ଅରିଜିନ୍ ଯେଉଁଟା ମାନେ ପୁରା ଆପଣ ଦେଖିପାରିବେ ମାନେ ଭିଡ଼ ଫିଡ଼ ଭିତରେ ଆପଣ ଯାହା ବି ଜିନିଷ ମିସ୍ କରିଥିବେ ଅବିକ ପୁରା ଫାଙ୍କାରେ ଆପଣ ସବୁ ଦେଖିପାରିବେ ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳାଉଛୁ ସବୁ ଟୋକା ଆମର ରେଡ଼ି ଚାଲନ୍ତୁ ଯିବା ଦଶହରା ବୁଲି ଆପଣ ଦେଖିପାରୁଥିବେ 11:09 ନଟ୍ ଅ ସିଙ୍ଗିଲ୍ ସୋଲ୍ ଲାଇଭ୍ ଆଉ ଯଦି ଡେଡ୍ ସୋଲ୍ କିଏ ଦେଖାଗଲେ ଦେଖାଗଲେ ଆମେ ଅବିକା ଯାଉଛୁ ଘରକୁ କାର୍ଟା ବନ୍ଧ ଉପରେ ଥୋଇଦେଇ ପଳେଇବୁ ଯେ ନେବାକୁ ଇଜି ହେବ କାରଣ ବାଇକ୍ ଥୋଇକି ପୁଣି କାର୍ ନେଇ ଭୁବନେଶ୍ୱର ଟୁର୍ ବି କରିବାର ଅଛି ତ ଏତିକି କଥା ମୁଁ ଯାଇକି ଡାଇରେକ୍ଟ ମେଢ ପାଖରେ ପହଞ୍ଚେ ତାପରେ ଆପଣଙ୍କ ସାଙ୍ଗେ କଥା ହେବ ଏଇଟା ହେଉଛି ଆମର ସଭା ପ୍ରଥମ ଆମ ଘର ପାଖର ମୁଁ ଦୂରକୁ ଯାଉନି ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି କାରଣ ଅଲରେଡ଼ି ପହଡ଼ ପଡ଼ିଗଲାଣି ତ ଆପଣମାନେ ଦେଖିପାରୁଥିବେ ବେଶୀ ଟିକେ ଫାଟିଯାଉଛି ଫଟୋଟା ଯେହେତୁ ଭିଡ଼ିଓ ଜୁମ୍ ହେଉଛି ଫଟୋ ଜୁମ୍ ହେଇଥିଲେ ଏତେ ଫାଟି ନଥିଲେ ତ ଏଇ ହେଉଛନ୍ତି ଆମ ମାଆ ଆପଣମାନେ ଦେଖିପାରୁଥିବେ ତାପରେ ଏଟା ହେଉଛି ଆମର ଟୋଟାଲ ମେଢ଼ଟା ଆଉ ମାନେ ଆଉଟର୍ଟା ଗେଟ୍ଟା ଆମର ଏଇଆ ଆଉ ତ ଏଠି ବେଶୀ କିଛି ନାହିଁ ମାନେ ପୁରା ନର୍ମାଲ ଆଉ ସିମ୍ପଲ ସଜାହଜା ଚାଲନ୍ତୁ ଯିବା ଆମର ବ୍ରିଜ୍ ପଡ଼ିଛି ଏବେ ବ୍ରିଜ୍ରେ ବାଡ଼ିଛି ଏଇଟା ହେଉଛି ଆମର ମେନ୍ ଆମର ଯେଉଁଟା କୁହନ୍ତି କ'ଣ ସେଇଟା ଭୁଲିଗଲି ମାତା ମଠ ତ ଆମ ମାତା ମଠରେ ଏମିତି ହେଇଛି ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଇଛି ବାସ୍ ଅବିକା ଆମର ନେକ୍ସଟ ଲୋକେସନ୍ ଆପରେ ପଳେଇଛି ଆମର ବିଡ଼ାନାସୀ ଦୁର୍ଗା ପୂଜା କମିଟି ତ ପାଖକୁ ପାଖକୁ ପଳେଇକି ମୁଁ ଆପଣଙ୍କ ମାଆଙ୍କର ପୁରା ବଢ଼ିଆ ଲୁକ୍ ଗୋଟେ ଦେଖାଉଛି ଟିକେ ତ ଆମର ଟାଇମ୍ ହେଉଛି ରାତି 11:30 ଆମର ଉମା ବି ଠିଆ ହେଇଛି ଝିକି ବି ଠିଆ ଜହ୍ନି କାଇଁ ଜହ୍ନି ଅଛି ଏଇଠି କେଉଁଠି ଜହ୍ନି ଅଛି ତ ଜହ୍ନି ଏଇଠି କେଉଁଠି ଥବ ଏଇଠି ଅଛି ବା ଏଇଠି ଅଛି ତାପରେ ଆମ ଭାଇମାନେ ସବୁ ଆସିଯାଇଛନ୍ତି ରାହୁଲ ବି ଆସିଲା ଆଉ ଗୋଟେ ମୁଁ ଆପଣଙ୍କୁ ଟିକେ କ୍ଲୋଜ୍ ଅପ୍ ଲୁକ୍ ଗୋଟେ ଦେଖାଉଛି କଣ ଗଡୁଥିଲୁ କଣ ଏପଟ ସେପଟ ହଉଥିଲୁ ସଜାସଜି ଆପଣ ମାନେ ପୁରା ଦେଖିପାରୁଥିବେ ଅଲଗା ପ୍ରକାର ସବୁ ସଜାସଜି ହେଇନି ନର୍ମାଲ ସଜାସଜି ହେଇଛି ଆଗକୁ ଗଲେ ଅଲଗା ପ୍ରକାର ଦେଖିବା ବ୍ୟସ୍ତ କାହିଁ ତ ଏଇଟା ହଉଛି ଆମର ବିଡ଼ାନାସୀର ଆଉ ଗୋଟେ ଆମେ ଦେଖିବାକୁ ଯାଉଛୁ ଆଉ ସଜାସଜି ଆପଣ ମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇନାହିଁ ନର୍ମାଲି ହେଇଛି ଅଲଗା ପ୍ରକାର ଆଗକୁ ଅଛି ଆମେ ଆଗରେ ଦେଖିବା ଆଗରେ ମେଲୋଡ଼ି ହେଉଛି ରାତି ରାତି 11 ନାଚୁଥିଲେ ନାଇଁ ତାପରେ କ'ଣ ଷ୍ଟେଜ୍ ଗଳି ପଡ଼ୁଥିବ ହଉ ତା ହଉ ତୁ ଦେଖନା ତ ଏଇ ହେଉଛି ଆମର କଥା ଅବିକା ମେଢ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ମେଢ ଦେଖେଇବି ଡାଇରେକ୍ଟ ଆଉ ହେଉଛି ଆମର ଦେଉଳ ସାହିର ମନ୍ଦିର ମାନେ ମେଢ ଆପଣମାନେ ଦେଖିପାରୁଥିବେ ଚାନ୍ଦି ମେଢ଼ ହେଇଛି ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କାରଣ ଏତେ ଦୂରରୁ ତ ଅଭିୟସ୍ଲି ଦେଖେଇ ହେବନି ଯେତେ ପାଖରୁ ହେବ ମୁଁ ଆପଣଙ୍କୁ ଦେଖ ଆମର କଟକର ତୁଳସୀପୁର ଆପଣମାନେ ଦେଖିପାରୁଥିବେ ଏଠି ଆମର ଶିବ ହେଇଛନ୍ତି
ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆଉ ଟିକେ କ୍ଲୋଜ୍ ଲୁକ୍ ଆପଣଙ୍କୁ ଦଉଛି ସାର। କନିକା ଛକର ଏଣ୍ଟ୍ରାନ୍ସ ଯୋଉଠି ଜିକି ସବୁବେଳେ ବାଡ଼ାନ୍ତି ଲୋକ ଯିଏ ଜିକିକୁ ପାଆନ୍ତି, କାରଣ ଏଇଟା ହଉଛି ତା ଏରିଆ ତା ଘର। ତ ଜିକି ସବୁଥିରେ ମାନେ ସବୁ ଫାଲତୁ କାମରେ ଜିକି ମୁଣ୍ଡ ପୁରେ, ସେଇଥିପାଇଁ ଲୋକ ଛେଚନ୍ତି ତାକୁ। ତ ଏ ଗଛଟା ପୁରା ବହୁତ ହି ବଢ଼ିଆ, ପୁରା ସୁନ୍ଦର କରାହେଇଛି, ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି। ତାପରେ ଏଟା ହଉଛି ଆମର ଗେଟ୍ଟା, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ଆପଣ ଖାଲି ଦେଖିବା ଦରକାର। ତ ଏଇଟା ହେଉଛି ଆମର ଏମିତି ପୁରା, ଏଇଟା ହେଉଛି ଜିକିର ସାଇ, ଏଇଟା ହେଉଛି ପୁରା ଜିକିର ସାଇ, ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି ହେଲା। ତ ଆଙ୍କର କ'ଣ ବନ୍ଦ କରିଦେଇଛନ୍ତି, ଜିକି ଘର ମେଢ ବନ୍ଦ ହେଇଯାଇଛି, ତଥାପି ଦୂରରୁ ଟିକେ ଟିକେ ଦେଖେଇଦେବା, ଦେଖେଇ ଦେଇ ପଳେଇବା। ଆପଣମାନେ ଦେଖିପାରୁଥିବେ ରାତି 12:00, ତା ଦେହରେ ବି ଲୋକଙ୍କର କମି ନେଇ ହେ, ମାନେ କେଯାଏ ଲୋକ ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ତ ଆମ ମନ୍ଦିର ପୁରା ବହୁତ ସୁନ୍ଦର ସଜା ହେଇଛି, ଆମ ଚଣ୍ଡୀ ମନ୍ଦିର ପୁରା ଅଲଗା ପ୍ରକାର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ା ଲୋକ ଅଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ମେଢ, ମେଢ ନୁହଁ ଏଇଟା ହେଉଛି ଆମର ଗେଟ୍ ତୋରଣ। ତ ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଗରେ କିଏ ଦେଖୁନ, କିଏ କହୁନୁ, ଭଗି ଭଗି ବାବା ଭଗି କିଏ ବାବା ସିଂହ, ଓହୋ ହୋ ସିଂହ ମାତାଙ୍କ। ତ ଏଇଠି ଆମର ପୁରା ଗୋଟେ ଏ ବୋହୁଲା ଡର ମାଇଲା, ଚାଲ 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 ଡର ମାଇଲାଣି, ଏଇ ତ ଭୋପାଲ ଆଗରେ ରାବଣ ବଜାରର ମେଢ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିକି ଆପଣ ବଢ଼ିଆ ସେ ଦେଖୁ, ତାପରେ ଆମେ କୁଆଡ଼େ ଯିବା, ଚାନ୍ଦିନୀ ଚୌକ ଅବେ ଚାଲିଲୁ ଆମେ ଚାନ୍ଦିନୀ ଚୌକ, ସମୟ ହେଉଛି 12:05। ଲୋକ ରାତି 12:00, ରାତି 12:00ରେ କେଯାଏ ଲୋକ ଦେଖିପାରୁଥିବେ। ଆମର ଚାନ୍ଦିନୀ ଚୌକର ଏଣ୍ଟ୍ରାନ୍ସ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଭିତରକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମର ଚାନ୍ଦିନୀ ଚୌକ ମେଢ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଆଉ ଟିକେ କ୍ଲୋଜ୍ ଅପ୍ରେ ବଢ଼ିଆ ସେ ଦେଖେଇଦେବୁ। ଉପରେ ମାନେ ଷ୍ଟେଜ୍ ପୁରା ଉପରେ କରାହେଇଛି, ରାସ୍ତା ତଳେ ଉପରେ ଷ୍ଟେଜ୍, ଏଠି ମେଲୋଡ଼ି ହଉଥିଲା ସଇଲେଣି। ଆଉ 12:00ରେ ଲୋକ ଦହିବରା ଖାଉଛନ୍ତି, ଗୁପଚୁପ ଖାଉଛନ୍ତି, ବୁଲୁଛନ୍ତି ଅଲଗା ପ୍ରକାର, ମାନେ କଟକ ଶୁଏ ନାହିଁ, ଯିଏ ବି କହିଛି ଦଶହରାରେ ରଶ୍ମି ଶୋଉନି, ନା ନା ଆଉ ପୁରସ୍ତମପୁରରେ ଜାତି ନାହିଁ, କଟକରେ ରାତି ନାହିଁ, ବାସ ବାସ ହେଲା। ପୁରସ୍ତମପୁର କୋଉଟା, ପୁରୀ ପାଖରେ, ସେଠି ଜାତି ନାହିଁ ବୋଲି ତୁ କେମିତି ଜାଣିଲୁ, ମାନେ ସେଟା ଗୋଟେ କଥାରେ ଅଛି, କଥାରେ ଅଛି, କଥାରେ ଅଛି, ଆମେ ଜାଣିନୁ। ହଁ ପୁରୁଷମପୁରରେ ଯିଏ ଅଛି ସେଟା ବାଡ଼େ ଭାଇ, ମୁଁ କିଛି କହି ନାହିଁ। ଆରେ ସେଠି ଜାତି ନାହିଁ ମାନେ କଣ କହିଲ, ମାନେ ସେଠି ଜାତି ଧର୍ମ ଦେଖନ୍ତି, ଜାତି ଧର୍ମ ଦେଖନ୍ତି, ଓ ତମେ ଭଲ ସାଇଟା, ଓ ଆଚ୍ଛା ବବାଲ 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 ବୋଲ ଗୋଗା। ଏଇଟା ହଉଛି ଆମର ଗଣେଶ ଘାଟ, ତ ଆପଣମାନେ ଦେଖିପାରୁଥିବେ ଏଠି ଆମର ଶିବ ପାର୍ବତୀ ହେଇଥିବେ, ହଁ ଏକ୍ଜାକ୍ଟଲି ସେଇଆ ହିଁ ହେଇଛନ୍ତି। ଲାଇଟ୍ ଟିକେ ଅଧିକ ହେଉଛି, ଦେଖେଇ ହେଉନି, ଆଗକୁ ଯିବା ଖାନଗଡ଼ରେ, ମୁଁ ଆପଣଙ୍କୁ ବଢ଼ିଆ ସେ ଦେଖେଇବି। ରାତି
ରାତି 12:30 ସିନ୍ ମାନେ କଟକିଆ କେବେ ଶୁଅନ୍ତିନି, ଏଇଟା ହେଉଛି ପରଫେକ୍ଟ ଏକ୍ସାମ୍ପଲ। କଟକରେ ରାତି ହୁଏନି, କେବଳ ଦୁର୍ଗା ପୂଜା ଟାଇମ୍ରେ, ଅଲଗା ଟାଇମ୍ରେ ଆମେ ଶୋଇପଡ଼ୁ। ସବୁବେଳେ କ'ଣ ଚାହିଁ କ'ଣ କରିବୁ, ଅଲଗା ଟାଇମ୍ରେ ରାସ୍ତା କଟକରେ ଭିଡ଼ ଥାଏ, ମୁଁ ନିଜେ ଭିଡ଼ ଥାଏ। ହଁ ସେଇଟା ବି କଥା। ହଁ ତ ଅବିକା ହେଉଛି ରାତି 12:30, ଆଉ ଆପଣମାନେ ଆଗ ଗେଟ୍ ଦେଖିପାରୁଥିବେ, ତୁ ପୁଅ ଗାଡ଼ି ଚଲା ଗେଟ୍ଟା ମୁଁ ଦେଖାଉଛି। ତ ଏଇଠି ହେଉଛି ଆପଣମାନେ ଦେଖିପାରୁଥିବେ ଆମର ଅମରନାଥ କେଭ୍ ହେଇଛି ଆଗରେ। ତ ସେ କେଭ୍ର ବି ଗୋଟେ ବଡ଼ ଡିସ୍ପ୍ୟୁଟ୍ ହେଇଛି, ମୁଁ ଆପଣଙ୍କୁ ଟୋଟାଲ୍ ଷ୍ଟୋରି କହିବି। ଅବିକା ଖାଲି ଆପଣ ଗେଟ୍ ଗୁଡ଼ାର ମଜା ନିଅନ୍ତୁ, ଅଲଗା ପ୍ରକାର ହେଇଛି ସବୁ। ୱେଟେଡ୍ ଖାନଗର ମେଢ଼ ଆପଣମାନେ ଦେଖିପାରୁଥିବେ, ମୁକୁଟଟା ପୁରା ସୁନାରେ ହେଇଛି। ମୁଁ ଆଉ ଗୋଟେ କ୍ଲୋଜ୍ ଲୁକ୍ ଆପଣଙ୍କୁ ଦେଇଦେଉଛି। ଅବିକା ଆମେ ଆସିସାରିଛୁ ଆମର ନୂଆପଡ଼ା। ତ ନୂଆପଡ଼ା ବଜାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ନୂଆପଡ଼ାର ଏଣ୍ଟ୍ରାନ୍ସ, ସେଟା ଥିଲା। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ଆପଣମାନେ ଦେଖିପାରୁଥିବେ। ଚାଲ ଚାଲ ଭିତରକୁ ଚାଲ, ଅବିକା ମୁଁ ଆପଣଙ୍କୁ ମେଢ଼ ବି ଦେଖେଇବି, ଅଲଗା ପ୍ରକାର ହେଇଛି। ନୂଆପଡ଼ାରେ ସବୁ ବୋବାଲ, ଗଣେଶ ବି ବୋବାଲ, ଦୁର୍ଗା ବି ବୋବାଲ, ବହୁତ ବୋବାଲ। ଅବିକା ଆମେ ଦେଖିବା, ଦା ବଢ଼ିଯାଇଛି, ଭିତରକୁ ଆଉ ଦେଖେଇ ହେବନି କି ଯାଇ ହେବ। ହେଉଛି ଆମର ଦରଘା ପାଟନା, ନୂଆପଡ଼ାରେ ଜାଗାଟା ଅଛି। ଭାଇ ମୁଁ ସିରିୟସ୍ଲି ଜାଣିନଥିଲି ଏତେ ଦିନ ରହିକି ବି, ଭିତରକୁ ଟିକେ ଯିବା। ମେଢ଼ ବହୁତ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ ମୁଁ ଏବେ ଦେଖାଉଛି। ରାତି 12:45 ନୂଆ ବଜାରର ଓଭରବ୍ରିଜ୍ର ଦୃଶ୍ୟ, କେହି କେଉଁଠି ନାହାନ୍ତି। ଆମେ ମା ଦୁର୍ଗାଙ୍କ ସନ୍ଧାନରେ, ଯେଉଁଠି ଅବିକା ନେକ୍ସଟ ତାଙ୍କର ଯେଉଁଠି ଆମେ କେବଳ ରାତ୍ରି ଚର ବୁଲୁଛୁ, ଅବିକା ନେକ୍ସଟ ଯେଉଁଠି ଆମେ ଦୁର୍ଗାଙ୍କୁ ଦେଖିବୁ ଆପଣଙ୍କୁ ବି ଦେଖେଇବୁ। ହେଉଛି ଆମର ନୂଆ ବଜାରର ମେଢ଼, ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ। ଆପଣଙ୍କୁ ଗୋଟେ କ୍ଲୋଜ୍ଅପ୍ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ନୂଆ ବଜାରର, ତାପରେ ଯିବା ସେପଟକୁ ଚାଉଳିଆଙ୍କ, ଚାଉଳିଆଙ୍କରେ ବି ଦେଖିବା। ମେନ୍ ଚାଉଳିଆଙ୍କର ମେଢ଼ ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଜୁମ୍ କରିକି ବଢ଼ିଆ ସେ ଆପଣଙ୍କୁ ଦେଖେଇ ଦେଉଛି। ଚାଉଳିଆଙ୍କର ମେଢ଼ ବହୁତ ହି ସୁନ୍ଦର ଥିଲେ, କିନ୍ତୁ ଅନଫର୍ଚୁନେଟଲି ସେ ବନ୍ଦ କରିଦେଇଥିଲେ। ଆଉ ଏଇଠି ଆମର ଷଣ୍ଢ ଦୁଇଟା ବାଡ଼ିଆ ପିଟା ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ରାତି 1:00 ସିନ୍, ରାତି 1:00 ସିନ୍ ହେଉଛି ଏଇଟା। ରାସ୍ତାରେ ଯାଉଥିଲୁ, ଆରେ ରଶ୍ମି ଭାଇ, ଆରେ ରଶ୍ମି ଭାଇ, ରଶ୍ମି ଭାଇ, ଆରେ ରଶ୍ମି ଭାଇ, ଆରେ ରଶ୍ମି ଭାଇ, ରଶ୍ମି ଭାଇ, ରଶ୍ମି ଭାଇ, ଆରେ ରଶ୍ମି ଭାଇ, ରେ ରଶ୍ମି ଭାଇ, ଏ ରଶ୍ମି ରେ ଯିବା। ମୁଁ ଆଜି ରଶ୍ମି ଭାଇକୁ ଦେଖିଦେଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗରେ ରଶ୍ମି ଭାଇ ଅଛନ୍ତି ସ୍ୱୟଂ ନିଜେ। ମୁଁ ତାକୁ ହେୟାର୍ରେ କେୟାର୍ କରେନି, ତଥାପି ମୁଁ ତାଙ୍କ ସାଙ୍ଗେ ସେଲ୍ଫି ନେଉଛି, ଆପଣମାନେ ଦେଖିପାରୁଥିବେ। ରଶ୍ମି ଇନ୍ ଦ ହାଉସ୍, ରଶ୍ମି ଇନ୍ ଦ ହାଉସ୍ ଗାଇସ୍, ଦେଖିପାରୁଛନ୍ତି? କେହି ବି ଚିଲଉ ନାହାନ୍ତି, କେହି ବି ଚିଲଉ ନାହାନ୍ତି। ଆରେ ମୁଁ କହୁଛି ମୁଁ ତାକୁ ଭଲ ପାଉଛି, ଆମେ ଦୁଇ ଜଣ ଯଦି ଭଲ ପାଉଛୁ। ତ ଅବିକା ଆମେ ଯାଉଛୁ ଆମ ଶିଖରପୁର ମେଢ଼ ଦେଖିବାକୁ, ଆଉ ଶିଖରପୁର ମେଢ଼ର ଲୋକେସନ୍ ଚେଞ୍ଜ ହେଇଯାଇଛି। ମୁଁ ଆଉଥରେ କହୁଛି, ସେଇଟା ଆମର ଶିଖରପୁର ବଜାର ଉପରେ ହେଉଥିଲା, ତ ଅବିକା ଏଇଟା ହାରେମଣି ମଣ୍ଡପଟେ ହେଉଛି। ତ ସଜାସଜି ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ତ ପୁରା ପହଞ୍ଚିକି ଆମେ ଆପଣଙ୍କୁ ମେଢ଼ ଦେଖେଇବା। ଆଉ
ଗେଟ୍ଟା ପୁରା ବହୁତ ସୁନ୍ଦର ହେଇଛି, ଉପରେ ପୁରା ତୋରଣ ଫୋରଣ ଲାଗିଛି, ମାନେ ଅତି ସୁନ୍ଦର ଦେଖାଯାଉଛି। ତ ଭିତରକୁ ମୁଁ ଯାଇକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି, ଆପଣମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଆମର ଏଣ୍ଟ୍ରାନ୍ସଟା ବି କରିଛନ୍ତି, ମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଇଛି। ଆପଣଙ୍କ ପାଖକୁ ଯାଇ ଗୋଟେ ଲୁକ୍ ଦେଖାଇ ଦେଉଛି। ଆମର ଜୋବ୍ରା ମେଢ଼ ଆପଣମାନେ ଦେଖିପାରୁଥିବେ, ତ ବହୁତ ହି ସୁନ୍ଦର ଗେଟ୍ ଗୋଟେ ଆମର ହେଇଛି। ତାପରେ ଏଣ୍ଟ୍ରିରେ ବି ପୁରା ଲିଚୁ ଲାଇଟ୍ ଲାଗିକି ଗୋ ଘାଇ ସାରିଛି। ସମୟ ହେଉଛି 1:20, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର ସଜା ହେଇଛି, ପୁରା ଅଲଗା ପ୍ରକାର। ଆପଣ ଟିକେ ରିଏଲ ମାନେ ନେକେଡ୍ ଆଇରେ ଆସିକି ଯଦି ଦେଖିବେ ତାହେଲେ ବେଶୀ ଭଲ ହେବ, ମାନେ ଏଥିରେ ଫୋନ୍ରେ ଏତେ ଭଲ ଦେଖାଇ ହେବନି। ତ ଅବିକା ଡାଇରେକ୍ଟ ଆମେ ମେଢ଼ ଦେଖିବା, ଚାଲନ୍ତୁ ଯିବା ମେଢ଼ ପାଖକୁ। ପହଡ଼ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ, ମାନେ ପହଡ଼ ପଡ଼ିଛି ମାନେ ଗେଟ୍ ଗୁଡ଼ା ପଡ଼ିଯାଇଛି, ଯେହେତୁ ରାତି ହେଇଗଲାଣି ସେଥିପାଇଁ। ବହୁତ ହି ସୁନ୍ଦର ହେଇଛନ୍ତି ପୁରା ଆମର ଏଠିକାର ଚାନ୍ଦି ମେଢ଼, କିନ୍ତୁ ଯେହେତୁ ଆମର ଗେଟ୍ ପଡ଼ିଯାଇଛି ତ ଭଲରେ ଆପଣଙ୍କୁ ଦେଖାଇ ହେଉନି ଆଉ। ଏଇଟା ହେଉଛି ଆମ ଜୋବ୍ରାର, ଅବିକା ଯିବା ପଡ଼ିଯିବା ଆମର ବାଦାମବାଡ଼ି ରାଣୀହାଟ ନୁହଁ, ଆମର ଏଠିକି ଯିବା ବା କଲେଜ ଛକ। ଦେଖିପାରୁଥିବେ ଏଇଟା ହେଉଛି ଦୃଶ୍ୟ ଆଇ ଲଭ୍ କଟକର, ଆଉ ଏଇଟା ହେଉଛି ରାତି 1:30 ଦୃଶ୍ୟ। ଆଉ ଗୋଟେ ଗୋଟେ ଲୋକ ଆମର ଅଛନ୍ତି, ସେ ତା କୁକୁରକୁ ହଗେଇଲେଣି, ତ ଏଇ ହେଉଛି କଥା। ଆଉ ଆଇ ଲଭ୍ କଟକରେ ମେନ୍ କ'ଣ ଲାଇଟ୍ ମାରିନାହାନ୍ତି, ତା ଚାରିଆଡ଼େ ଲାଇଟ୍ ମରାହେଇଯାଇଛି, କିନ୍ତୁ ମେନ୍ ଫୋକସ୍ରେ ଲାଇଟ୍ ମରାହେଇନି। ଆମେ ରାସ୍ତା ସାରା ଚିଲେଇ ଚିଲେଇ ଯାଉଛୁ, ମାନେ ତଣ୍ଟି ପୁରା ପଡ଼ିଗଲାଣି, କିଛି ନାହିଁ, ଏମିତି ନର୍ମାଲ ମାନେ ପାଲା ଚାଲିଛି ଆଉ। ରଶ୍ମିକୁ ଦେଖିକି ରଶ୍ମିଆ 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 ଏମିତି ଆମେ ହେଉଛୁ ଆଉ। ତ ଅବିକା ଯାଉଛୁ କଲେଜ ଛକ, କଲେଜ ଛକରେ ଦେଖା ହେବ। ସାଙ୍ଗମାନେ ଆଜି ମୁଁ ପୁଣି ଆଉ ଥରେ ଫନି ବ୍ଲଗର ଫ୍ୟାମିଲିର ମାନେ ଆଉ ଜଣେ ମେମ୍ବରକୁ ଦେଖୁଛି, ଏଇଟା କିଏ ଏଇଟା କିଏ ଏଇଟା କିଏ ଏଇଟା କିଏ ଏ ରଶ୍ମି ଏ ରଶ୍ମି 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 ଏ ରଶ୍ମି ରଶ୍ମି ଏ ରଶ୍ମି ଏ ରଶ୍ମି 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 ଆସିଥିଲି ଦଶହରା ବୁଲିବାକୁ, ମେଢ ସବୁ ଦେଖିଥିଲି, ରଶ୍ମି ରଶ୍ମି ଭାଇ ରଶ୍ମି ଭାଇ ଆରେ ରଶ୍ମି। ଏଇଟା ହେଉଛି ଆମର କଲେଜ ଛକର ଗେଟ୍, ଆପଣମାନେ ଦେଖିପାରୁଥିବେ, ମାନେ ଚାରିଆଡ଼େ ମୁଁ ଦେଖିଲି ଗୋଟେ କମନ୍ ଜିନିଷ ହେଇଛି କି ମାନେ ହେଲିକପ୍ଟରରୁ ସବୁ ସୋଲଜର ମାନେ ଆମର ଓହ୍ଲଉଛନ୍ତି, ପତାକା ବି ଲାଗିଛି, ବହୁତ ହି ବଢ଼ିଆ ଜିନିଷଟା ସେଇଟା। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର କଲେଜ ଛକର ମେନ୍ ଆଟ୍ରାକ୍ସନ୍, ମାନେ ମେନ୍ ଜାଗା, ଏଠି ପୁରା ମଦ ଫଦ ପିଇକି ବାଡ଼ିଆ ପିଟା ବି ହେଲେଣି। ମୁଁ ଧୀରେକିନା କହିଲି ଏ ଦେଖ ଏଡ଼େ ଜୋର ଗପୁଛି, ତ ଏଇଟା ବଢ଼ିଆ ଗେଟ୍ ପୁରା, ସାମ୍ନାଟା ତ ଆହୁରି ବଢ଼ିଆ, ୟୁନିକର୍ନ ବି ଆମର ଗୋଟେ ଥୁଆ ହେଇଛି। ତ ମେଢ଼ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅବିକା। ଭାବିନଥିଲି କି ମୁଁ ରଶ୍ମି ଭାଇ ସାଙ୍ଗରେ ଗାଡ଼ିରେ ବସିବି ବୋଲି, ଫାଇନାଲି ଆଜି ରଶ୍ମି ଭାଇଙ୍କ ସାଙ୍ଗରେ ମୁଁ ଗାଡ଼ିରେ ବସିସାରିଛି। ରଶ୍ମି ଭାଇଙ୍କ ସାଙ୍ଗରେ ଆଜି ମୁଁ ବୁଲିବି, ରଶ୍ମି ଭାଇଙ୍କ ସାଙ୍ଗରେ ମୁଁ ଆଜି ବୁଲିବି, ରଶ୍ମି ଭାଇଙ୍କ ସାଙ୍ଗରେ ମୁଁ ଆଜି ବୁଲିବି। ତ ଅବିକା ଏଇଠି ଗୋଟେ ମେଢ଼ ଅଛି ଦେଖିଦେଉ, ଏଇଟା ହେଉଛି ଆମର ରାଣୀହାଟର, ତ ଚାଲନ୍ତୁ ଯିବା ଭିତରକୁ ଦେଖିବା ପୁରା ଧୀରେ ଧୀରେ। ଏଇଟା ବଢ଼ିଆ ସଜା ହେଇଛି, ଏଇ ସଜାଟା ବଢ଼ିଆ ଲାଗେ, ମାନେ ପୁରା ମଙ୍ଗଳବାର ଯିବା ଆଉ କ'ଣ ଯିବା ଆଉ, ଏଇ ଗୋଟେ କଥା ଯିବା ଆଉ। ତ ଏଇ ହେଉଛି କଥା, ଆପଣମାନେ ଦେଖିପାରୁଥିବେ ଅବିକା ଯିବା ମେଢ ଦେଖିବା ଆଉ। ରାତି 1:30 ଭିଡ଼, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ରାତି 1:30 ଏଇଭଳିଆ ଭିଡ଼ ଦେଖିପାରୁଥିବେ। ଏଇଟା ହେଉଛି ରାଣୀହାଟର ଦୃଶ୍ୟ, ଅବିକା ରାଣୀହାଟରୁ ଆମେ ଯାଉଛେ ଆମର କୁଆଡ଼େ ଯାଉଛେ ଭୁଲିଗଲି, ଜଲ୍ଦି କୁହ, ମଙ୍ଗଳାବାଗ ମଙ୍ଗଳାବାଗ ମଙ୍ଗଳାବାଗ। ତ ଆମେ ରାଣୀହାଟରୁ ମଙ୍ଗଳାବାଗ ଯାଉଛୁ, ଆଉ ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ହେଇଛି। ଇଏ କାହିଁ ଏମିତି ହେଲେ, ଇଏ କାହିଁ ଏମିତି ହେଲେ, ଇଏ କାହିଁ ଏମିତି ହେଲେ, ଦଶହରା ବଜାର ଷଣ୍ଢରେ ପୁରା ଏମିତି ସବୁଆଡ଼େ ତ ଖାଲି ହେଲିକପ୍ଟର, ଆମର ଜେଟ୍ ପାଇଲଟ ଏଇଆ ଖାଲି ଚାଲିଛି। ତ ଏଇ ହେଉଛି କଥା, ଆଉ ଏଇଟା ହେଉଛି ଆମର ରାଣୀହାଟର ଗୋପାଳ ସାହି, ତ ଗୋପାଳ ସାହିର ମେଢ଼ ହେଉଛି ଏଇଟା। ଜଷ୍ଟ ଟିକେ ଆଗକୁ ଯାଇ ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଉଛି। ଆମର ମଙ୍ଗଳାବାଗ ମେଢ଼ ଦେଖିବାକୁ, ଆଉ ମଙ୍ଗଳାବାଗରେ ବି ପୁରା ଡିସେଣ୍ଟ ସଜା ସଜି, ମାନେ ଡିସେଣ୍ଟରୁ ଟିକେ ଅଧିକ ହେଇଛି, ମାନେ ଦୁଇ ପଟରେ ଦେଖିପାରୁଥିବେ ପୁରା ମେଢ଼ ହେଇଛି। କ'ଣ କହୁଛୁ ମେଢ଼ ମାନେ ମାନେ ଫାଇନେଷ୍ଟ ମେଢ଼, ୱାନ୍ ଅଫ୍ ଦ ଫାଇନେଷ୍ଟ ମେଢ଼ କଟକର ମଙ୍ଗଳାବାଗ। ହଁ ସେଇଟା ବି ଠିକ୍ କଥା, ଚାର
ଆମର ମଙ୍ଗଳା ବାବୁ ଆପଣ ମାନେ ଦେଖିପାରୁଥିବେ ଭିତରକୁ ଯାଇକି ମୁଁ ଆପଣ ଗୋଟେ କ୍ଲୋଜ ଲୁକ୍ ଦେଖାଉଛି। ନୂଆପାଟଣାର ମେଢ଼ଟା ଦେଖିବାକୁ ଦେଖିପାରୁଥିବେ, ନୂଆପାଟଣା ପୂଜା କମିଟି ମହାଦେବଙ୍କର ମେଢ଼ଟା ଅଛି। ଏଇଟା ତ ବହୁତ ସୁନ୍ଦର ହେଇଛି ମେଢ଼ଟା। ସାଙ୍ଗମାନେ ଏଇଟା ଦେଖିପାରୁଥିବ, ଇଏ ହେଉଛନ୍ତି ଆମ ଦର୍ଗା ବଜାରର ମେଢ଼। ଟୋଟାଲ ଉପରେ ଚାନ୍ଦି ମେଢ଼ ହିଁ ମାଆଙ୍କର। ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି, ତାଙ୍କର ମେଢ଼ ମୁକୁଟ ସବୁ ଚାନ୍ଦି, ବହୁତ ସୁନ୍ଦର ଲାଗୁଛନ୍ତି। ଭିତରକୁ ଛାଡ଼ିଲେ ମୁଁ ଭିତରୁ ଆହୁରି ବଢ଼ିଆ ସେ ଆପଣଙ୍କୁ ଦେଖାଉଛି। ତ ମାଆଙ୍କର ସୁନା ଅଳଙ୍କାର କିଛିଟା ସୁନା ଅଛି, ବାକି ମେଢ଼ ପୁରା ଚାନ୍ଦି। ଦୁଇଟାରେ ବି ଲୋକ ବୁଲୁଛନ୍ତି, ଆମରି ଭଳିଆ ବୁଲୁଛନ୍ତି। ଆସିସାରିଛୁ ଆମର କୋଡ଼ି ଚୌଧୁରୀ ବଜାର। ବର୍ଷା ପକେଇଲେଣି, ଟିକେ ଟିକେ ବର୍ଷା ପକେଇଲାଣି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ଟିକେ ରହିକି ମେଢ଼ଟା ଆପଣଙ୍କୁ ଦେଖାଇବି, କାରଣ ଏଇଟା ହେଉଛି ମୋଷ୍ଟ ଡିମାଣ୍ଡ ମେଢ଼ ହେଉଛି ଏଇଟା। ଆ ପରେ ଆମେ ଗୋଟେ କେବଳ ବାଦାମ ବାଡ଼ି ଦେଖିକି ପଳେଇବା। ସିଏ କହୁଛନ୍ତି କି ମାନେ ରାସ୍ତା ସେପଟରେ ଠିଆ ହେଇକି ଫଟୋ ଉଠାଉ, ଏକରେ ତାର ଜଲ୍ଦି ପଡ଼ିଛି, ତ ରାସ୍ତା ସେପଟେ ଠିଆ ହେଇକି ଫଟୋ ଉଠାଇଲେ କିଛି ବି ଦେଖାଯିବ। ତ ସେଥିପାଇଁ ଅନଫର୍ଚୁନେଟଲି ଆମ ସରି ମୁଁ ଦେଖାଇ ପାରୁନି ଆପଣଙ୍କୁ, କାରଣ ରାସ୍ତା ସେପଟରେ କ'ଣଟା ଦେଖାଯିବ, ମୁଁ କେତେ ଜୁମ୍ ମାରିବି। ତା'ପରେ ଏକରେ ତ ଇଏ ପଡ଼ିଯାଇଛି, ଆମର ପହଡ଼ ପଡ଼ିଯାଇଛି, ଆଉ କ'ଣ ଦେଖିଛି। ଆମର ଟାଉନ୍ ହଲ୍ ରୋଡ଼ ପୂଜା କମିଟି ଆମ କଟକ ଆଇନକ୍ସ ପାଖରେ, ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଅଲଗା ପ୍ରକାର କରିଛନ୍ତି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ଆଉ ତଳେ ତ ଏ ବାହନଟା ବି ପୁରା ବହୁତ ବଢ଼ିଆ ହେଇଛି, ଅଲଗା ପ୍ରକାର ହେଇଛି ଏଇଟା। ତା ପୁରା ଜୋରରେ ନାଦୁଛି, ଟାଇମ୍ ହେଉଛି 2:10। ଦେଖିପାରୁଥିବେ ବର୍ଷା ପୁରା ନାଦିଲାଣି, ମାନେ ରାତି 2:00 ବର୍ଷା ନାଦୁଛି, 2:10 ହେଲାଣି ସମୟ, ଦେଖାଯାଉଛି ତ, ହଁ 2:10 ହେଲାଣି, ତ ବର୍ଷା ପୁରା ନାଦୁଛି। କାର୍ବାଲାଙ୍କ ପାଇଁ ମଜା, ଆମେ ଫୁଡ୍ ମନ୍ତ୍ରା ତଳେ ଠିଆ ହେଇଛୁ। ମାନେ ଏକ୍ସଟ୍ରିମଲି ସରି ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ପାରିଲିନି, କାରଣ ବର୍ଷା ଅବିକା ବି ହେଉଛି। ଆପଣମାନେ ସେ ଷ୍ଟ୍ରିଟ୍ ଲାଇଟ୍ କ'ଣ ଅନାନ୍ତୁ, ଦେଖିଲେ ଜାଣିପାରିବେ। ତ ଅବିକା ମୁଁ ଡାଇରେକ୍ଟ ଯାଉଛି ଘରକୁ, ଆପଣଙ୍କୁ ଖାଲି ମୁଁ ମେଢ଼ଟା ଦେଖାଇ ଦେଉଛି ଦୂରରୁ, ଆମର ମେନ୍ ମେଢ଼ ଯେଉଁଟା ହେଉଛି ଆମର ବାଦାମ ବାଡ଼ିର, ତ ସେଇଟା ଦେଖାଇ ଦେଉଛି, ଦେଖାଇ ଦେଇ ପଳେଇବା। ଆସିଲା ବେଳକୁ ଏଠି ବି ଗୋଟେ ଅଛି, ଆପଣମାନେ ଦେଖିପାରିବେ। ତାପରେ ମେନ୍ଟା ହେଉଛି ଆପଣ ବାଦାମ ବାଡ଼ିର, ବୋଧେ ପହଡ଼ ପଡ଼ିଯାଇଥିବ, ମଜା ଲାଗୁଛି। ହଁ ସିଧା ଯା, ସିଧା ଯା, ସିଧା ଯା, ସିଧା ଯା। ତ ହଁ ପୁରା ବନ୍ଦ କରିଦେଇଛନ୍ତି, କାଲି ହିଁ ଆପଣମାନେ ଦେଖିପାରିବେ। ଆଉ ଗୋଟେ ଥାଏ ମେଢ଼ ଆମର ବଢ଼ିଆ, କିନ୍ତୁ ଏଇଟା ବନ୍ଦ ଅଛି, ଆମର ଯେଉଁ ବୃନ୍ଦାବନ ହଲ୍ ସାଇଡ଼୍ରେ ସିଏ ବି ବନ୍ଦ। ମାନେ ଯେହେତୁ ରାତି ହେଲାଣି 2:30 ହେଲାଣି, ତ ସେଥିପାଇଁ ପାଖାପାଖି ସବୁ ବନ୍ଦ ଅଛି, କେବଳ ଗୋଟାଏ ଲୋକ ବଞ୍ଚିଛୁ। ଏକ୍ସଟ୍ରିମ୍ ବର୍ଷା, ତାଧିଅରେ ରାଲାଇ ଗାଡ଼ି ଚଲାଉଛନ୍ତି, ମୁଁ ଯାଉଛି, ସମୟ ହେଉଛି 3:00। କମ୍ପ୍ଲିଟଲି ଓଦା ଆପଣମାନେ ଦେଖିପାରୁଥିବେ, ସମୟ ହେଉଛି 3:10। ଆଉ ଏଇଠି ଆମ ଜିକିଆକୁ ବହିଛନ୍ତି, ଆମେ ବି ଏଠି ବହିଛୁ, କାଳେ ଟିକେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ବାହାରିବୁ। 3:10 ହେଇଛି, 3:00-6:00 ଭିତରେ ଯାହା ଯେତେ ବୁଲିବା ପଳେଇ ସେ। ତାପରେ ଆଜି ପାଇଁ ଥିଲା ଏତିକି, ଅବିକା ଆମେ ଯାଉଛୁ ଆମର ଭୁବନେଶ୍ୱର ଟୁର୍ରେ। କଟକ ଟୁର୍ ସରିଗଲା, ରାତି 3:00 ଆମେ ଯାଉଛୁ ଭୁବନେଶ୍ୱର ଟୁର୍ କରିବାକୁ। ଭିଡ଼ିଓଟା ଆସିଯିବ କାଲି, ଦେଖିବାକୁ ଜମା ବି ଭୁଲିବେନି। ସାଇନିଂ ଅଫ୍ ଜେନା ବାବୁ ବ୍ଲଗ୍ସ।